ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସରସ୍ୱତୀ ଶିଶୁ ମନ୍ଦିରଠାରେ ଜନ୍ମାଷ୍ଟମୀ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଖବର ନେବାରେ ଜଣାଗଲା ଯେ ଗୁରୁବାର ଦିନ ସକାଳ 7 ଘଣ୍ଟିକା ସମୟରେ ଗଣିଆ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶ ଧାରଣ କରି ଗଣିଆ ବଜାର ପରିକ୍ରମା କରିଥିଲେ। କୁନି ଛାତ୍ରଛାତ୍ରୀମାନେ ତାଙ୍କ ସହିତ ବିଦ୍ୟା ମନ୍ଦିରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କୁନି ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶ ହୋଇଥିବା ଦେଖିବାକୁ ଅଞ୍ଚଳବାସୀ ଖୁବ୍ ଆଗ୍ରହ ପ୍ରକାଶ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ଗୁରୁଜୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।